পুঁ রাজ্য রাজনীতি ফেছি অস্মিতা প্রসঙ্গ এস ও বৈকুণ্ঠনাথ প্রধানপাল পুয় আক্রমণ অভিযোগ ঘটনা সামনাক আসা পরে জোর ধরছি ওস্মিতা প্রসঙ্গ এখন রাজভবন সামনে ছাত্র এবং যুব কংগ্রেস বিক্ষোভ রাজ্যপাল পুয় ললিত কুমার বি কার্যানুষ্ঠান দাবি রক্ষি দলেপি কুয়ারে গলা ওড়িয়া অস্মিতার নারা সে কথা বিজেডি মধ্য উঠাইছি ବିଜେପିର ଓଡ଼ିଆ ଅସ୍ମିତା ହେଉଛି ମିଛ ନାଟକ ନବୀନ ସରକାର ସମୟରେ ଆଇନ ସମସ୍ତଙ୍କ ପାଇଁ ସମାନ ଥିଲା ମୋହନ ସରକାର ସମୟରେ ଆଇନ ସଂଜ୍ଞା ଫିନ୍ନ ବୋଲି ବିଜେଡ଼ି କହିଛି ଦୋଷ କରିଥିବା ରାଜ୍ୟପାଳଙ୍କ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି ଏପଟେ ମାଡ଼ ଖାଇ ଏସବୁ ବଦଳି ହେଉଛି ଇଏ କ'ଣ ଓଡ଼ିଆ ଅସ୍ମିତା କି ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛି ବିଜେଡ଼ି ସେପଟେ ଜବାବ ରଖିଛି ବିଜେପି କହିଛି ବିଜେଡ଼ି ତାର ସ୍ଥିତି ଖୋଜୁଛି এসোঙ্ পত্নী রাজ্যপাড় সাখাৎ করেছেন গণমাধ্যমপাঙ্ক উপরে ভরসা অজেডি কেবল রাজনীতি করুছি চব্বিশ বর্ষ আইন তা বাটরে যাব শাসন করুত দল কেউ মামলার ছে বলে বিজেডি পালটা প্রশ্ন করেছে বিজেপি পুরী রাজভবন গত সাত তারিখ রাতে রাজ্যপাল পুয় ললিত কুমার ও তাজণ সহযোগী মিতিতভাবে এসো অধিকারী

ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି ନା ଅଣ ଓଡ଼ିଆଙ୍କ ହାତରେ ଓଡ଼ିଆ ଅସ୍ମିତାକୁ ଯୋତା ତଳେ ମାଡ଼ି ମଚି କୁଚୁଳେଇକି ନଷ୍ଟ କରିବା ପାଇଁକି ଚାହୁଁଛନ୍ତି ଇଏ ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରଶ୍ନବାଚୀ ଯଦି ରକ୍ଷକ ଯଦି ଭକ୍ଷକ ହେବ ତାହେଲେ ଅବସ୍ଥା କ'ଣ ହେବ ଯେଉଁ ରାଜ୍ୟରେ ମା ଗୋବିନ୍ଦ ମହାଜୟଙ୍କର ପୁଅ ଆସିକି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏଠି କରିଛନ୍ତି ଯେଉଁ ଅଫିସରକୁ ମାଡ଼ ମାରିଛନ୍ତି सफिसर आज ट्रान्सफर होईकरीपार्टमेंट आईन सांग आईन जी समजा समान से बाबू कु काही आज पर्यंत पुलिस निष्कता कर आज पर्यंत एरेस्ट करना मुख्यमंत्री निज होम डीपार्टमेंट रखी मोहन बाबू आज पर्यंत काही अरेस्ट करण्याद जण लोक माड खाईब अन्य पनिशमेंट पाव की कथा ବିଜେଡ଼ି ବର୍ତ୍ତମାନ ନିଜର ସ୍ଥିତି ଖୋଜୁଛି ସମୁଦ୍ରରେ ହଜେଇକି ବର୍ତ୍ତମାନ ନଈରେ ଖୋଜିବା ଯାହା ବିଜେଡ଼ିର ବର୍ତ୍ତମାନ ସ୍ଥିତି ହେଉଛି ସେ ଯେଉଁଟା ଇସ୍ୟୁ ନୁହେଁ ଯେତେବେଳେ ଏଏସଙ୍କର ପତ୍ନୀ ନିଜେ ରାଜ୍ୟପାଳଙ୍କ ସହିତ ଆସିକି ସାକ୍ଷାତ କରିଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଗଣମାଧ୍ୟମରୁ ଯାହା ଆମେ ଜାଣିବାକୁ ପାଇଲୁ যে সে রাজ্যপাল উপরে আমার ভরসা আছে এবং সে মামলা আমি প্রত্যাহার করুছু তাহলে এটি বিজেডি কেবল রাজনীতি সে করু দল নেতানীতি আজকে কাহক কুচে নিবৃত রহিলে ভালো